ସଦା ପାଠ ପଢୁଛି ନାଇଁ ସଦାବେଳେ ଗେମ୍ ଦେ ଫୋନ ଦେ ମୁଁ ପାଠ ନ ପଢି ଦେଖି ଶୋଇଛି ଟିକେ ନଉଛୁ ତୁ ଅପରାଧ କରିଦଉଛୁ ତୁ ମତେ ବାଡେଇଲୁ ମୁଁ ତ ଭାଇ ମୋ ଭାଇ କୋଟା କିଣିବି अब देख तू ଭାଇ ଯୋଉଟା ବାଡେଇଲା ମୁଁ ଥାଉ ମୋ ଭାଇ ଦେର ହାତ ଦେଇଦେଲା ଚଲ ଏ ବଡି ବନେଇକି କି ଲାଭ ଭାଇ आइए देखते हैं बैठ में मजा आएगा मारे उसका कब्जा 18 का रखे छोटी मोटी गाड़ी उसने चस्का ଥାଉ ମୋ ଭାଇ ଦେର ହାତ ଦେଇତେ ସାହସ କରି ଗଲୁ ହଁ ହାତେମି ତତେ ବି ବାଟିମି यहाँ पे क्या हो रहा है भाई? यहाँ पे क्या हो रहा भाई? ये कहाँ फंस गया भाई मैं? असंभव असंभव असंभव